ପଞ୍ଜାବ ସହିତ ଛତିଶଗଡ଼ ଓ ଅନ୍ୟ ରାଜ୍ୟମାନଙ୍କରେ କଂଗ୍ରେସ ଆଭ୍ୟନ୍ତରୀଣ ଲଢ଼େଇରେ ବ୍ୟସ୍ତ ଅଛି। ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପଟେନ୍ ଅମରିନ୍ଦର ସିଂହଙ୍କୁ ପଦରୁ ହଟାଇବା ପରେ କଂଗ୍ରେସର ଅନେକ ବରିଷ୍ଠ ନେତା ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିସାରିଛନ୍ତି। କପିଲ ସିବଲ ଖୋଲାଖୋଲି ଭାବେ କଂଗ୍ରେସ ନେତୃତ୍ୱର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଥିଲେ ଯେ କଂଗ୍ରେସରେ ବର୍ତ୍ତମାନ ନିଷ୍ପତ୍ତି କିଏ ନେଉଛି ତାହା ଜଣାପଡ଼ୁନାହିଁ। ଅବଶ୍ୟ ତାଙ୍କୁ ଏହାର ଦଣ୍ଡ ମଧ୍ୟ ମିଳିଛି। କଂଗ୍ରେସର କର୍ମୀମାନେ ତାଙ୍କ ଘର ସାମ୍ନାରେ ବିରୋଧ ପ୍ରଦର୍ଶନ କରିବା ସହ ତାଙ୍କର ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଏହି ତାଲିକାରେ ଏବେ ଯୋଡ଼ି ହୋଇଛନ୍ତି ନଟବର ସିଂହ। ନଟବର ସିଂହ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଦେଶର ପୂର୍ବତନ ବୈଦେଶିକ ମନ୍ତ୍ରୀ। ଏକଦା ସେ ରାଜୀବ ଗାନ୍ଧୀଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ସେ ଜାତୀୟ ଗଣମାଧ୍ୟମରେ ଦେଇଥିବା ସାକ୍ଷାତକାରରେ ଗାନ୍ଧୀ ପରିବାର ବିରୋଧରେ ବର୍ଷିଛନ୍ତି। ତାଙ୍କୁ ପଞ୍ଜାବରେ ନେତୃତ୍ୱ ପରିବର୍ତ୍ତନ ନେଇ ପ୍ରଶ୍ନ କରାଯାଇଥିଲା। ନଟବର ସିଂହ ଏହାର ଉତ୍ତରରେ କହିଥିଲେ, ପଞ୍ଜାବରେ ଯାହା ହେଲା ତାହା ହେବା ଉଚିତ ନଥିଲା। ଦେଶରେ ବର୍ତ୍ତମାନ ଏକ ଶକ୍ତିଶାଳୀ ବିରୋଧୀ ଦଳର ଆବଶ୍ୟକତା ରହିଥିବା ବେଳେ କଂଗ୍ରେସ କିଛି କରୁନାହିଁ। ଯାହାଙ୍କ ନିକଟରେ କୌଣସି ପଦ ନାହିଁ ସେମାନେ କଂଗ୍ରେସରେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଏପରି କାରଣରୁ କଂଗ୍ରେସରେ ଅସନ୍ତୋଷ ବଢ଼ୁଛି, ଲୋକମାନଙ୍କ ମଧ୍ୟରେ ଭୁଲ ବାର୍ତ୍ତା ଯାଉଛି। इस मुल्क को, हमारी डेमोक्रेसी को एक पुख्ता कांग्रेस पार्टी की ज़रूरत है, क्योंकि इस वक्त तो कोई अपोजिशन है नहीं, तो बीजेपी जो है गुड टाइम, कोई सवाल पूछने को नहीं है, पार्लियामेंट की मीटिंग नहीं होती। मुझे तो बिल्कुल नहीं लगता, क्योंकि प्रचार करने जाएंगे तो कोई सुनेगा नहीं ना। अगर इस वक्त ये खड़े हो जाते कि नहीं, जो कुछ हो रहा है हम उसको नहीं होने देंगे, हमारे चीफ अमरिंदर सिंह को सपोर्ट करेंगे और जो कोई बगावत हो रही होंगे उसको हम कम करेंगे। प्रियंका गांधी को टारगेट करी नटवर कहिछन्ति जे पंजाबर राजनीति संपर्क न जाने सेठाकर राजनीति रे हस्तक्षेप करबा उचित नथिला। से उत्तर प्रदेश रो प्रभारी तेणु तांकु पंजाब रे हस्तक्षेप रो आवश्यकता नथिला। से नवजोत सिंह सिद्धू को इतिहास न जाने तांकु प्रदेश कांग्रेस कमिटी रो अध्यक्ष करि देले। ଅମରିନ୍ଦର ସିଂ କଂଗ୍ରେସ ହାଇକମାଣ୍ଡକୁ ଏପରି ନ କରିବାକୁ ପରାମର୍ଶ ଦେଇଥିଲେ, ହେଲେ ତାଙ୍କ କଥା ଶୁଣାଗଲା ନାହିଁ। କଂଗ୍ରେସ ହାଇକମାଣ୍ଡ ପାର୍ଟିର ସର୍ବନାଶ କରୁଛନ୍ତି। ତିନ ଆଦମୀ ହେ କଂଗ୍ରେସ କେ ଅନ୍ଦର 52 ସାଲ ସେ ପଲିଟିକ୍ସ କେ ଅନ୍ଦର ହେ ଆପ ୟେ କରତେ ଆଚ୍ଛା ଉସକି ଜଗହ ଆପ କିସକୋ ଲାତେ ଶ୍ରୀ ନବଜୋତ ସିଂ ସିଦ୍ଧୁ ଜୋ ଉନ୍ହେ ରାଜ୍ୟସଭା ସେ ଇସ୍ତିଫା ଦେ ଦିଆ। फिर मैं हामिद अंसारी के पास गया कि साहब मैं वापस ले रहा हूँ, तो उन्होंने कहा वापस तो हो ही सकता नहीं है। फिर क्रिकेटर अच्छे हैं पर अजहरुद्दीन से लड़ गए और फिर हम वापस आ गए हिंदुस्तान बनने के लिए। यदि यह परिस्थिति लागे रहे तबे कांग्रेस लुप्त होगा निश्चित। आगामी पांचटी राज्य में होगा थिबा निर्वाचन में कांग्रेस का पराजय हो। डॉक्टर समन्वय नंदन इनपुट सह ब्यूरो रिपोर्ट अर्गस न्यूज।